ରେପର ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ବେଗୁନିଆ ଥାନା ପରିଚ୍ଛଳର ଯୁବକଙ୍କ ଝୁଲନ୍ତା ଶବ ଜବତ ଘଟଣା। ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ, କିନ୍ତୁ ପୋଲିସ ଏତଲା ନ ରଖିବା ତଦନ୍ତ ପାଇଁ 15,000 ଟଙ୍କା ଲାଞ୍ଚ ପରେ ତଦନ୍ତରେ ଅବହେଳା ପ୍ରତିବାଦରେ ଉତ୍ତ୍ୟକ୍ତ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ପୋଲିସ ଗାଡ଼ିକୁ ଭଙ୍ଗାରାଜା କରିବା ସହ ଲାଞ୍ଚ ମାଗୁଥିବା ପୋଲିସକୁ ମାରପିଟ୍ କରି ଟାୟାର ଜାଳି ଗଡ଼ମାଣିତ୍ରୀ ପରିଚ୍ଛଳ ରାସ୍ତା ରୋକ କରିଥିଲେ। ଟିକିଲେ କହିଲେ ଗାଡି ଏଠି ରଖିଲେ କାଗଜକୁ ଚିରି ଦେଇକି ଆଉ ତାର ଅଲଗା ଲେଖିଲେ ଟଙ୍କା ମତେ ମାଗିଲେ 10-15 ହଜାର। ଆମେ କହିଲୁ ତ ଆମେ ମୋ ଗାଁ ଲୋକ ଆସିଲେ ମୁଁ ଗାଁ ଲୋକ କାହିଁକି ଆସିବେ ମତେ କଥା କହୁଛନ୍ତି ଗାଁ ଲୋକକୁ କ ଧରିଛ ତମେ ଭାଲୁଟୁ ଲୋକକୁ ମତେ ଏଇ କଥା କହୁଛନ୍ତି ସେ ବଡ ଅଫିସର ମା ମତେ ମାଗୁଛି ଅଟକିକି ଦେଖିଲା ଆସି ପଙ୍ଖା ବୁଲୁଛି ଉପର ମହଲାରେ ପୁଅର ହାତରେ ବ୍ଲଡ ଆଉ ଏସବୁ ଜିନିଷ ଦେଖିଲି ଆଉ ତେଣୁକରି ଆମେ ସେଥିରେ ହାତ ଯାହା ତାମ୍ବା ମୋ କାନ୍ଦିକି ଥିଲା ସେତିକି ଧରିଥିଲୁ ତା ସାର୍ଟରେ ଲାଗିଥିଲୁ ଆଉ କୌଣସି ଏଥିରେ ଆମେ ଲାଗିଲୁ। ଏମାନେ ବାନ୍ଧିକି ଉଝୁଲେଇ ଦେଇଛନ୍ତି ଗଦାଧର ସାହୁ ତା ପୁଅ ମୁନା ଟୁନା ଏମାନେ ସକାଳୁ ପଳେଇଛନ୍ତି ଆଉ FIR ଥିଲାଙ୍କ ଉପରେ ହାଇକୋର୍ଟରେ ବେଲ୍ ଦେବା କଥା ନୁହଁ ତାଙ୍କୁ ଥାନା ଛାଡ଼ିଛନ୍ତି 2010 ଆଜ୍ଞା ଥାନା ହେଲା FIR ରଖୁନାହାନ୍ତି ବର୍ତ୍ତମାନ। କଟକ ଜିଲ୍ଲା ସାଲେପୁରଠାରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। 7 ଦଫା ଦାବିରେ ବନ୍ଦ ଡାକରା ଦିଆଯାଇଛି। ସାଲେପୁରର ବିଭିନ୍ନ ସଂଗଠନ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ସାଲେପୁରକୁ NSC ମାନ୍ୟତା, ଡ୍ରେନେଜ୍ ସୁବିଧା, କଟକ ଚାନ୍ଦବାଲି ରାସ୍ତା ମରାମତି ଏହିପରି 7ଟି ଦାବି ସ୍ଥାନୀୟ ଅଞ୍ଚଳବାସୀଙ୍କ ରହିଛି। ବନ୍ଦ ପ୍ରଭାବରେ ଗାଡ଼ି ଚଳାଚଳ ପ୍ରଭାବିତ ହେବା ସହିତ ସାଲେପୁରର ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଗତ 10 ତାରିଖ ବିଳମ୍ବିତ ରାତିରେ କଟକ ଜିଲ୍ଲା ମାହାଙ୍ଗା ଥାନା ଗୌଡ଼ଗୋ ବଜାରରେ ଥିବା ବୈରାଗୀ ସାମଲଙ୍କ ଗ୍ରୋସରୀ ଦୋକାନରୁ ତାଲା ଭାଙ୍ଗି ଦୁର୍ବୃତ୍ତ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରାପଡ଼ି ଉତ୍ତମ ମଧ୍ୟମ ଖାଇ 2 ଜଣଙ୍କୁ ପୋଲିସ ଜିମା ଦେଇଥିଲେ ଓ ଅନ୍ୟମାନେ ଖସି ଯାଇଥିଲେ। ପରେ ମାହାଙ୍ଗା ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଜାରି ରଖିଥିଲା। ଗତକାଲି ମାହାଙ୍ଗା ପୋଲିସ କେନ୍ଦ୍ରାପଡ଼ା, ଜଗତସିଂହପୁରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଅନ୍ୟମାନଙ୍କୁ ଗିରଫ କରିବା ସହ ଅନେକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ ଚୋରି ହୋଇଥିବା ଗ୍ରୋସରୀ ଜିନିଷ ଉଦ୍ଧାର କରିଥିଲା। ଗିରଫ ହୋଇଥିବା 4 ଜଣ ହେଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗର ସୁଜିତ ସାମଲ ଓ ଜ୍ଞାନରଞ୍ଜନ ସ୍ୱାଇଁ, ମର୍ଷାଘାଇ ଅଞ୍ଚଳର ସୂର୍ଯ୍ୟମଣି ଜେନା ଏବଂ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ସଞ୍ଜୟ ଦେହୁରୀ। ଏମାନଙ୍କ ନାଁରେ କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ 6ଟି ମାମଲା ରହିଛି। ଇଏ ଗୋଟେ ବାହାଙ୍ଗା ପୋଲିସ ପାଇଁ ଗୋଟେ ବଡ଼ ସଫଳତା କହିଲି ଚଳେ, କାରଣ ପ୍ରାୟ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଅପରେଟ୍ କରୁଥିବା ଗୋଟେ ବଡ଼ ଗ୍ୟାଙ୍ଗ 4 ଜଣ ତା'ଦେହରେ ଆମେ ଧରିଛୁ ଏବଂ ଇଲେକ୍ଟ୍ରୋନିକ୍ସ ଆଇଟମ୍ 1,00,000 ଟଙ୍କା ରିକଭରି ହେଇଛି ଆଉ ଗ୍ରୋସରୀ ଆଇଟମ୍ ବି ରିକଭରି ହେଇଛି। ତା ଭିତରେ ଆଉ କିଛି ବାକି ଅଛନ୍ତି କ୍ରିମିନାଲ, ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ଧରିବୁ ଏବଂ କିଛି ଆଉ ପ୍ରପର୍ଟି ରିକଭରି ହେବ। ଅଛନ୍ତି ଆଉ କିଛି ଅଛନ୍ତି ବର୍ତ୍ତମାନ ତ ତଦନ୍ତରେ ବାଧାପ୍ରାପ୍ତ ହେବାରୁ ଆମେ ତାଙ୍କ ହେବାର ସମ୍ଭାବନା ତାଙ୍କ ନାଁ ଡିସ୍କ୍ଲୋଜ୍ କରିପାରିବୁ ନାହିଁ, ତଦନ୍ତ ରହୁ ମାନେ କଣ୍ଟିନ୍ୟୁ କରୁଛି, ତେଣୁ ଆମେ ତାଙ୍କୁ ଚେଷ୍ଟା କରୁଛୁ ଧରିବୁ। ସେଟା ରିକଭରି ହେଇନାହିଁ, ଆମେ ଚେଷ୍ଟା କରୁଛୁ ରିକଭରି କରିବୁ। ପିପିଲି ପୋଲିସ ଦ୍ୱାରା 6 ଜଣ ଅପରାଧୀ ଗିରଫ ହୋଇଛନ୍ତି। ଏମାନଙ୍କଠାରୁ 2ଟି ଅଫୁଟା ବୋମା ଓ 2ଟି ଖଣ୍ଡା ମଧ୍ୟ ଜବତ କରାଯାଇଛି। ଏମାନଙ୍କ ନାମରେ ପୁରୀ ଟାଉନ ଥାନା ଓ ବାସାଳୀ ଥାନାରେ 35ରୁ ଅଧିକ ମାମଲା ଥିବାବେଳେ ରାହାଜାନି ପାଇଁ ଷଡ଼ଯନ୍ତ୍ର କରୁଥିବା ସମୟରେ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଗତକାଲି ରାତି ପ୍ରାୟ 2:30 ସମୟରେ ପିପିଲି ଦାଣ୍ଡ ମୁକୁନ୍ଦପୁର ଭୋଗୁଆ ବାଙ୍କ ବାଲିପଡ଼ିଆଠାରୁ 6 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଜଣେ ଖସି ପଳାଇବାରେ ସକ୍ଷମ ହୋଇଛି। ପୋଲିସ ଦ୍ୱାରା ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ସନ୍ତୋଷ କୁମାର ବେହେରା, ରାଜା ବେହେରା ଓରଫ ମିଟୁନା, ବଗୁଲି ବେହେରା, ବିଜୟ କୁମାର ବେହେରା, ଅଭି ବେହେରା ଏମାନେ ପୁରୀ ଗୋଖା ସାହିର ହୋଇଥିବା ବେଳେ ଅମିତ ହରିଚନ୍ଦନ, ଚକା ଓରଫ ଦୀପୁ ଏମାନେ ହେଉଛନ୍ତି ପୁରୀ ବାସେଳି ସାହିର। ଏମାନଙ୍କୁ ଆଜି ସନ୍ଧ୍ୟାରେ ପିପିଲି ପୋଲିସ କୋର୍ଟ ଫରୱାର୍ଡ କରିଥିବା ବେଳେ ଏମାନଙ୍କୁ ଜାମିନ ନାମଞ୍ଜୁର କରିଛନ୍ତି ମାନ୍ୟବର ବିଚାରପତି। ବିଳମ୍ବିତ ରାତିରେ ପ୍ରାୟ 2ଟା ବେଳେ ଆମେ ପେଟ୍ରୋଲିଂ କରିଥିଲୁ, ସେତେବେଳେ ଆମେ ଖବର ପାଇଲୁ ଯେ ହଠାତ୍ ପୁରୀ ପଟୁ ଜଣେ ଲୋକ ଆସୁଥିଲେ ବାଇକ୍ରେ, ଆମ ପୋଲିସ ଗାଡ଼ିକୁ ଦେଖିକି ହାତ ମାରିଲେ। ସେ କହିଲେ ସାର୍ ବାଘୁଆ ବାଙ୍କଠୁ ଟିକେ ଆଗକୁ 2ଟା ଲୋକ ଖଣ୍ଡା ଧରି ଠିଆ ହେଇଛନ୍ତି, ଆଉ କିଛି ଲୋକ ସେଠି ବାଲିପଡ଼ିଆ ବୋଲି ଗୋଟେ ଜାଗା ଅଛି ସେ ଅନ୍ଧାରରେ ସବୁ ଠିଆ ହେଇଛନ୍ତି। ତ ଏ ଖବର ପାଇକି ଆମେ ତୁରନ୍ତ ଆମର ଗୋଟେ ଟିମ୍ ଅର୍ଗାନାଇଜ୍ କରିକି ତାକୁ ଆମେ ରେଡ୍ କଲୁ। ରେଡ୍ କଲାବେଳେ ରାତି ପ୍ରାୟ 2:30 ହେବ,
ସେମାନଙ୍କୁ ଆମେ ବାଲିପଡ଼ିଆ ପାଖରେ ଆମେ ଧରିଲୁ, 6 ଜଣଙ୍କୁ ଟୋଟାଲ ଆମେ ଧରିଛୁ, ଆଉ ସେଥିରୁ ଜଣେ ଖସିକି ପଳାଇଛନ୍ତି, ଆଉ ସେମାନଙ୍କ ପାଖରୁ ଆମେ 2 ଖଣ୍ଡା ଆଉ 2 ଅଫୁଟା ବମ୍ ମଧ୍ୟ ଆମେ ସିଜ୍ କରିଛୁ। ସେମାନଙ୍କୁ ପଚାରିଲା ପରେ ଆମେ ଖବର ପାଇଛୁ ଯେ ସେମାନଙ୍କ ବିରୁଦ୍ଧରେ ପ୍ରାୟ 35ରୁ ଉର୍ଦ୍ଧ ପୁରୀ ଟାଉନ ଥାନା ଆଉ ବାସିଲିସାହି ଅଣ୍ଡର ଲିମିଟ୍ରେ କେସ୍ ଅଛି। ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନରେ ଅନିୟମିତତା ଅଭିଯୋଗ କରି ଶତାଧିକ ମହିଳା ପିପିଲିର ପୃଥକ ପୃଥକ ସ୍ଥାନରେ ରାସ୍ତା ଅବରୋଧ କରିଛନ୍ତି। ପିପିଲି ଜଟଣୀ ରାସ୍ତାର କଣ୍ଟି ବଜାରଠାରେ ଶତାଧିକ ମହିଳା ରାସ୍ତା ଅବରୋଧ କରିଥିବା ବେଳେ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ଛକଠାରେ ଶତାଧିକ ମହିଳାମାନେ ରାସ୍ତା ଅବରୋଧ କରିଛନ୍ତି। ବିଶେଷ କରି ସରକାରୀ ସୁବିଧା ସୁଯୋଗ ପାଇବା ଲାଗି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନରେ ଅନିୟମିତତା କରାଯାଇଥିଲେ ମଧ୍ୟ ଅଭିଯୋଗ କଲେ କେହି ଶୁଣୁନଥିବା ଅଭିଯୋଗ କରି ରାସ୍ତା ଅବରୋଧ କରିଛନ୍ତି ମହିଳା। ଆମେ କିଛିଟା ସ୍ତ୍ରୀ ଲୋକ ଏକଜୁଟ ହେଇ ଆମେ ଗୋଟେ ସମିତି ମାନେ ଗଠନ କରିଛୁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସେଥିରେ ଆମେ ପିଲାଙ୍କ ପେଟ ମୁଣ୍ଡ ମାରିକି ଆମେ କିଛିଟା ସଞ୍ଚୟ କରୁଛୁ, କାହିଁକି ଆମ ପିଲାଙ୍କ ଭବିଷ୍ୟତ ପାଇଁ କି ଆମମାନଙ୍କ ଭବିଷ୍ୟତ ପାଇଁ। ଏଇଟାକୁ ଯଦି ଆମକୁ ବାଦ ଦିଆଯିବ, ଆମକୁ ଯଦି ଏଥିରୁ ବଞ୍ଚିତ କରାଯିବ, ତାହେଲେ ଆମେ ମାନେ ରାସ୍ତାରୋକ କରିବୁନି ତ ଆଉ କ'ଣ? ଘରେ ବସିକି ଚୁଡ଼ି ପିନ୍ଧିକି ଘରେ ଯେମିତି ସ୍ତ୍ରୀ ଲୋକମାନଙ୍କର ଯେଉଁ କାମ ଆମେ ସେଇ କାମ କରିବୁ ନା ଏମିତି ବସିବୁ? ଆମର ଦାବି ରହିଛି ଯେମିତି 15ଟା ଗ୍ରୁପକୁ ନେଇକି ଆଞ୍ଚଳିକ ମଞ୍ଚ ଗଢ଼ା ଯାଉଛି, ସେମିତି 15ଟା ଗ୍ରୁପକୁ ନେଇକି ଆଞ୍ଚଳିକ ମଞ୍ଚ ଗଢ଼ାଯିବ। କିନ୍ତୁ 5ଟା ମଞ୍ଚକୁ ନେଇକି ସେ ଆଞ୍ଚଳିକ ମଞ୍ଚ କରିଦେଇକି ସେଇଥିରୁ ସେ ବାଛି ବୁଛିକି ତାଙ୍କର ସେ ତାଙ୍କ କାମ କରିଦେଉଛନ୍ତି। କିନ୍ତୁ ଆମକୁ ସେଥିରେ ଆମକୁ ଜାତିଭେଦ ବି ଭାବୁଛନ୍ତି, ଜାତିଭେଦ ବାହାରିକି ଆମକୁ ବି ବାହାର କରିଦେଲେ, କହିଲେ ତମେ ଛୋଟ ଜାତି ଲୋକ ତମେ ଆମ ପାଖରେ ବସିବନି। ଆମେ ସେଥିପାଇଁ ବି ବାହାରିଗଲୁ। ତାପରେ ଆମକୁ କହିଲେ ତମେ ଯଦି ତମ ହାତରେ କିଛି ହଉଛି ତାହେଲେ ତମେ ଯାଅ, କୋଉଠିକି ଯିବ ଯାଅ, ଥାନାକୁ ଗଲେ ଯେ ଥାନାବାଲା ଆମର FIR ରଖିଲେନି, ବର୍ତ୍ତମାନ ଆମେ ଏଇ ଅବସ୍ଥାରେ ବସିଛୁ ଆଉ। ଓଡ଼ିଶା ପ୍ରାଇମ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ www.headlinesodisha.com ରେ ରହୁଛୁ। ନମସ୍କାର।